ଏହେଉଛି କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଛେମଣ୍ଡା ସବରପଡ଼ା ଗାଁର ମା ଛେଉଣ୍ଡ ମନିକା ସାମଲ। ଖେଳିବା ବୁଲିବା ଓ ପାଠ ପଢ଼ିବା ବୟସରେ ଭଉଣୀ ଶିବାନୀ ସହ ମିଶି ତାକୁ ରୋଷେଇ କଥା ବୁଝିବାକୁ ପଡ଼ୁଛି। ବାପା ଗଜପତି ସାମଲ ମୂଲ ଲାଗିଲେ ହିଁ ଘର ଚଳେ, ଏପରି ସ୍ଥଳେ ପଲିଥିନ ତଳେ ବିତୁଛି ଏମାନଙ୍କ ଜୀବନ। ସେହିପରି ଗାଁର ଆଉ ଏକ ପରିବାରର ମଧ୍ୟ ସମାନ ଅବସ୍ଥା। ଘର ଖଣ୍ଡିଏ ନଥିବାରୁ ଶଙ୍କର ଶବର ଓ ତାଙ୍କ ପରିବାର ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦେଖୁଛନ୍ତି। ଦିନ ମଜୁରିଆ ଶଙ୍କରଙ୍କର ମଧ୍ୟ ଘରଟିଏ ତିଆରି କରିବା ପାଇଁ ସାମର୍ଥ୍ୟ ନାହିଁ। ଗ୍ରାମସଭାଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗୁହାରି କଲେ ମଧ୍ୟ ଘର ଖଣ୍ଡିଏ ପାଇଁ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ମୋର ବାପା କାମ କରି ଯାଉଛନ୍, ଆଉ ମୁଇଁ ଏକଲା ଘରେ ଭାତ ରାନ୍ଧୁଛେ, ପାଠ ପଢୁଛେ। ମୋର ଛୋଟ ବହିନଟେ ଅଛେ, ସେ ଫେର ପାଠ ପଢୁଛେ। ଏ ଘରଟା ଚାର ଛପର କୁଡ଼ିଆଥି ରହୁଛୁ। ବର୍ଷା ଦିନ ହେଇଗଲେ ବିଛୁ ଗୋଟିଆ ରାତି ଶୁଛୁଁ। କା କରବା ଆଜ୍ଞା, ଚାରିଟା ଛୁଆ ଆମେ, ଦୁଇ ବୁଢ଼ା ବୁଢ଼ୀ ହେଇକରି ଛଅଟା, ହେଲେ ବି ଆମେ କରି ଧରିକିରି ଖାଉଛୁ। ଏନ୍ତା ଘର ଖଣ୍ଡେ ତ କହି କହିକିରି ଥକି ଗଲୁ ନା ସବକେ। ଆଦେ ସରପଞ୍ଚକେ ବି କହିଲୁ, ଯାଇକିରି ଅଫିସ୍ନେ ବି କହିଲୁ, ଆଉ କେନ୍ସି ତ କେନ୍ସିଟା ନି କରିପାରବାର କେହି, ଆଉ କାଣା କର୍ମୁ। ଆସିକିରି ଫଟୋ ଘିଚି ଘିଚି ବି ନେଉଛନ୍, ସର୍ଭେ କରି କରିକିରି। ଆଉ ଆଦେ ଆମ୍କେ ନିହାତି ଘର ଖଣ୍ଡେ ଦରକାର। ଯେ ବର୍ଷା ହେଲେ ଜରି ବସ୍ତା ଖାପିକିରି ଛୁଆଟାକେ ରଖୁଛେ, ଆଉ କେନ୍ତା କର୍ବା। ଦୂର ଦୂର ପାଣି ପଡ଼ିଲା ସମୟ କେମିତି ନେବା କାର ଘରକେ, ରାତିରେ ବୋଲେ ବସ୍ତା ବସ୍ତୁ ଖାପିକିରି ରଖୁଛେ। ଘର ନି ଦ୍ୱାର ନି କାଁ କରିବେ, ଏନ୍ତା ଲୋକମାନେ କରି ଧରିକିରି ଚଲୁଛନ୍। ଏନେଇ ଜମନକିରା ଭିଡିଓ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ମନା କରିଦେଇଥିଲେ। ହେଲେ ଏହି ଦୁଇ ହିତାଧିକାରୀଙ୍କ ନାଁ ତାଲିକାଭୁକ୍ତ ହୋଇ ଅନୁମୋଦନ ପାଇଁ ଡିଆର୍ଡିଏକୁ ପଠାଇ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି। ସେପଟେ ଜମନକିରା ବ୍ଲକ ଅଧ୍ୟକ୍ଷ ଏନେଇ ଭିଡିଓଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ତାଙ୍କର ଦୈନନ୍ଦିନ ଅବସ୍ଥା କେନ୍ ଅବସ୍ଥାରେ ମାନେ ଚଳୁଛନ୍, ଦୁଇ ଜଣ ମଜୁରିଆ ଭୂମିହୀନ, ଏମାନେ କୁଡ଼ିଆ ଟିକେ ଟିକେ କରିକିରି ନିଜର ପରିବାରକେ ରହିଲା ବେଲେ ପୁରା କେତେ ଅସଂଗୃହିତ ହିସାବରେ ରହୁଛନ୍, ମୁସ୍କିଲା। ତେଣୁକରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଣିଦେଲେ ବିଜୁ ପକ୍କା ଘରରେ ବି ଦେବାର ଜରୁରୀ ଅଛେ, କିନ୍ତୁ ଏମାନେ ପାଇବାର ହକଦାରାନ୍। ଏମାନଙ୍କର ଯେତେବେଳେ ସରକାର କେତେବେଳେ ଦେବେ ସେ କଥା ତ ଚିନ୍ତା କରାଯାଇନି ପାର୍ବାର, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପଣମାନେ ସାମ୍ନାରେ ଦେଖୁଛନ୍। ନାଇଁ, ଛେମଣ୍ଡା ଗାଁରେ ଦୁଇ ଜଣ ଆପଣଙ୍କର ଯେନ୍ ଗଜପତି ସାମଲ ଶଙ୍କର ଶବର ବୋଲିକିରି ଦୁଇ ଜଣ ଅଛନ୍, ଅତି ଗରିବ ଲୋକଗୁଡ଼ାକ ଅଛନ୍। ପ୍ରକୃତରେ ସେମାନେ ଗରିବ, ଆମର ବିଡ଼ିଓ ମହାସଙ୍ଗ କହିବି ଏବଂ ଅଧିକାରୀମାନେ କହିବି, ଦେଖି ସାଙ୍ଗରେ ମୁଇଁ ବି ଯିବି ଦେଖି। ପ୍ରକୃତ ସେମାନେ ଯଦି ପାଇବାର ଯୋଗ୍ୟ ଅଛନ୍, ନିଶ୍ଚିତ ଭାବରେ ବ୍ୟବସ୍ଥା କରାଯିବ, କେମିତି ସେମାନେ ଘର ପାଇବେ। ଏ ଦୁଇ ହିତାଧିକାରୀଙ୍କୁ ପ୍ରଶାସନ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ଯୋଗାଇ ଦେଲେ ସେମାନଙ୍କର ଦୁଃଖ ଦୂର ହୋଇପାରନ୍ତା। କୁଚିଣ୍ଡାରୁ ତନୟ କୁମାର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।